ବଳାତ୍କାରୀକୁ ଆଜୀବନ ସଜା ଶୁଣାଇଲେ କେନ୍ଦ୍ରାପଡ଼ା ସେକ୍ସନ୍ ଜଜ୍। 2007 ମସିହା ସେପ୍ଟେମ୍ବର 12 ତାରିଖରେ ସଦର ଥାନା ଅର୍ଥାମୂଳ ଗାଁରେ ରହୁଥିବା ଗଣବଳାତ୍କାର ଘଟଣାର ମୁଖ୍ୟ ଅଭିଯୁକ୍ତ ଦିଲୀପ କୁମାର ବାରିକଙ୍କୁ ବଳାତ୍କାର ଓ ହତ୍ୟା ଅପରାଧରେ ଆଇନଜୀବୀ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନାର ସଜା ଶୁଣାଇଛନ୍ତି ମାନ୍ୟବର କେନ୍ଦ୍ରାପଡ଼ା ସେକ୍ସନ୍ ଜଜ୍। ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ଥିବା ସରକାରୀ ଓକିଲ ଭୀମସେନ ଭୂୟାଙ୍କୁ ସୂଚନା ଦେଇଛନ୍ତି। ଆଜି ମାନ୍ୟବର ସେସନ୍ ଜଜ୍ ଏକ ଗ୍ୟାଙ୍ଗରେପ୍ ମର୍ଡ଼ର ଆଉ ପ୍ରମାଣ ନଷ୍ଟ କରିବା ଦଫାରେ ଦିଲୀପ କୁମାର ବାରିକକୁ ସଜା ଦଣ୍ଡ ଦେଇଛନ୍ତି। ଏବଂ ଘଟଣାର ବିଷୟବସ୍ତୁ ହେଲା, ଦିଲୀପ କୁମାର ବାରିକ ଗୋଟିଏ ଝିଅକୁ ଭଲ ପାଇବାର ନାଟକ କରି ତାକୁ ସାଙ୍ଗରେ ନେଇ ତାର ଆଉ 4 ଜଣ ସାଙ୍ଗ ମିଶି ଗୋଟିଏ UP ସ୍କୁଲରେ 12/9/2007 ତାକୁ ଗଣବଳାତ୍କାର କରି ହତ୍ୟା କଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଗୋବରୀ ନଈରେ ପକାଇଦେଲେ। ଏବଂ ଆଜି ମାନ୍ୟବର ଜଜ୍ 302 ତାକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି।